ଆଦରର ପିଲାମାନେ ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ପିଲାମାନେ ତୁମେମାନେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବାବଦରେ ଟିଭିରୁ ରେଡ଼ିଓରୁ ମୋବାଇଲରୁ ତୁମ ପାଠ ବହିରୁ ମହାପୁରୁଷମାନଙ୍କ ଜୀବନୀ ବିଷୟରେ ଥିବା ବିଭିନ୍ନ ବହିରୁ ପଢ଼ି ଜାଣିଥିବ ତାହେଲେ ପିଲାମାନେ ମୋ ପାଖରେ ଯେଉଁ ଫଟୋ ଚିତ୍ରଟି ଅଛି এ কি জা এ হচ্ছেন জনে স্বাধীনতা সংগ্রামী বিয়ায়ক দামোদরস ভরকর আজ আমি তাঁকর মাতৃভূমি মুক্তি আন্দোলনরে নিঃস্বার্থপর সেবা ও ত্যাগর কাহণী বর্ণিত হইথিবা ষষ্ঠ শ্রেণী আমিত্য বহির দেশপ্রেমী কয়েদি প্রসঙ্গকু পড়া এহা বহির পচাশ নম্বর পৃষ্ঠার অ ও এথিরে একটি অনুচ্ছেদ অ ପ୍ରଥମେ ଏହି ପ୍ରସଙ୍ଗର ଲେଖକ ରାମପ୍ରସାଦ ମହାନ୍ତିଙ୍କ ବାବଦରେ କିଛି ଜାଣିବା ସେ ଉଣେଇଶହ କୋଡ଼ିଏ ମସିହାରେ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ବାପାଙ୍କ ନାମ ସାଧୁଚରଣ ମହାନ୍ତି ଓ ମାତାଙ୍କ ନାମ ରେଖା ମହାନ୍ତି ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁଲେଖା ର ସମ୍ପାଦକ ଥିଲେ ଲୁଲୁ ଆମ ପରିବାର ଦେଶପ୍ରେମୀ କଏଦୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ ଉଣେଇଶହ ଏକାନବେ ମସିହାରେ ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ପରେ ଦୁଇ ହଜାର ବାର ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଲେଖା ଜରିଆରେ ଲୋକଙ୍କ ମନରେ ଦେଶପ୍ରେମ ସୃଷ୍ଟି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବର୍ତ୍ତମାନ ଆମେ ଏହି ପ୍ରସଙ୍ଗଟିକୁ ଆଲୋଚନା କରିବା ଆଜି ଆମେ ଏହାର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା ଏହାର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦଟି ହେଲା ତରଙ୍ଗାୟିତ ନୀଳସାଗର ଠାରୁ ବ୍ୟବସ୍ଥା ହୋଇଥାଏ ପର୍ଯ୍ୟନ୍ତ ପ୍ରଥମେ ଆମେ ଏହାର କଠିନ ଶବ୍ଦ ଗୁଡ଼ିକ ଜାଣିବା ଏହାର କଠିନ ଶବ୍ଦ ଗୁଡ଼ିକ ହେଲା ବକ୍ଷ ଛାତି ପ୍ରକୋଷ୍ଠ କୋଠରୀ କଏଦୀ ବନ୍ଦୀ ଅଜସ୍ର ବହୁତ ସଶସ୍ତ୍ର ଅସ୍ତ୍ରଶସ୍ତ୍ର ସହିତ ଏହାର ସାର କଥା ହେଲା ଦାମୋଦର ସଭରକର ଜଣେ ସ୍ୱାଧୀନତା ସଂଗ୍ରାମୀ ସେ ଜଣେ ଦେଶଭକ୍ତ ଏବଂ ବିପ୍ଲବୀ ଯୁବକ ଥିଲେ ଜନ୍ମଭୂମି ପାଇଁ ଜୀବନ ସାରା ଦୁଃଖ ସହିଥିଲେ ବିଲାତକୁ ଆଇନ ପଢ଼ିବା ପାଇଁ ଯାଇ ସେ ମାତୃଭୂମିକୁ ଶୃଙ୍ଖଳମୁକ୍ତ କରିବା ପାଇଁ ଉଦ୍ୟମ କରୁଥିବା ଅପରାଧରେ ରାଜନୈତିକ ବନ୍ଦୀ ସାଜି ଜାହାଜ ଯୋଗେ ଭାରତର ଏକ ଜେଲ୍କୁ ଚାଲାଣ ହେଉଥାନ୍ତି ତାଙ୍କୁ ଯେଉଁ ଜାହାଜରେ ଅଣାଯାଇଥିଲା ସେହି ଜାହାଜର ନାମ ଥିଲା ମେରିଆ ସମୁଦ୍ରରେ ଜାହାଜ ଆସୁଥାଏ ବନ୍ଦୀ ଜଣଙ୍କର ମୁହଁରେ ଅଜସ୍ର ଚିନ୍ତାର ଚିହ୍ନ ତାଙ୍କୁ ଜାହାଜର ଯେଉଁ କୋଠରୀରେ ରଖାଯାଇଥାଏ ସେହି କୋଠରୀ ଆଗରେ ଅସ୍ତ୍ରଶସ୍ତ୍ର ଧରି ପ୍ରହରୀ ପଦଚାରଣ କରୁଥାନ୍ତି ବର୍ତ୍ତମାନ ଆଜି ଯାହା ଆଲୋଚନା କଲେ ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ସମାଧାନ କରିବା ପ୍ରଶ୍ନ ନମ୍ବର ଏକ ଦେଶପ୍ରେମୀ କଏଦୀ ପ୍ରସଙ୍ଗର ଲେଖକ କିଏ ଉତ୍ତର ରାମପ୍ରସାଦ ମହାନ୍ତି ପ୍ରଶ୍ନ ନମ୍ବର ଦୁଇ ରାମପ୍ରସାଦ ମହାନ୍ତି କେଉଁ କେଉଁ ଶିଶୁ ପତ୍ରିକାର ସମ୍ପାଦକ ଥିଲେ ଉତ୍ତର ମୀନା ବଜାର ଓ ଶିଶୁ ଲେଖା ପ୍ରଶ୍ନ ନମ୍ବର ତିନି ଦେଶପ୍ରେମୀ କଏଦୀ ପ୍ରସଙ୍ଗରେ କାହା ବିଷୟରେ ବର୍ଣ୍ଣିତ ହୋଇଛି ଉତ୍ତର ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସଭରକର ପ୍ରଶ୍ନ ନମ୍ବର ଚାରି ସଭରକର ବନ୍ଦୀ ହେବାର କାରଣ କ'ଣ ଉତ୍ତର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ ପ୍ରଶ୍ନ ନମ୍ବର ପାଞ୍ଚ ସବରକର ବନ୍ଦୀ ଅବସ୍ଥାରେ ବିଲାତରୁ ଭାରତ ଆସୁଥିବା ଜାହାଜଟିର ନାମ କ'ଣ ଥିଲା ଉତ୍ତର ମେରିଆ ତାହେଲେ ପିଲାମାନେ ଆଜି ପାଇଁ ଏତିକି ପରବର୍ତ୍ତୀ ପିରିଅଡ଼ରେ ଆମେ ଏହାର ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ଓ ନବମ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା ଧନ୍ୟବାଦ